ବିଜେପି ସଂକଳ୍ପରେ 75 ପ୍ରତିଶ୍ରୁତି, ଏଥିରେ ପୁଣି ରହିଛି ରାମ ମନ୍ଦିର। ସାମ୍ବିଧାନିକ ପରିସର ଭିତରେ ରହି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଉଦ୍ୟମ ହେବ। ସମାନ ନାଗରିକ ସଂହିତା ଲାଗୁ ସହ ରାଷ୍ଟ୍ରବାଦ ଉପରେ ଗୁରୁତ୍ୱ। ଆପଣ ଦେଖା ହୋଗା କି ମ୍ୟାନିଫେଷ୍ଟୋ ମେ ତିନ ପ୍ରମୁଖ ବାତୋ କା ଉଲ୍ଲେଖ କିଆ ଗୟା ହେ। ରାଷ୍ଟ୍ରବାଦ ୟେ ହମାରୀ ପ୍ରେରଣା ହେ, ଅନ୍ତ୍ୟୋଦୟ ୟେ ହମାରା ଦର୍ଶନ ହେ, ଔର ସୁଶାସନ ୟେ ହମାରା ମନ୍ତ୍ର ହେ। 75 ନିଶ୍ଚିତ କଦମ ହମନେ ତୟ କିଏ ହେ, ୟେ ଅପନେ ଆପ ମେ ଟାଇମ ବାଉଣ୍ଡ ୱେଲ ଡିଫାଇନ୍ଡ, ଶାୟଦ ହି କୋଇ ଘୋଷଣା ପତ୍ର ମେ ୟା ସଂକଳ୍ପ ପତ୍ର ମେ ଆପ ପହଲି ବାର ଦେଖ ପାତେ ହୋଗେ। କଂଗ୍ରେସ ଘୋଷଣା ପତ୍ରର ମୂଳ ଆଧାର ଥିଲା ନ୍ୟାୟ, ସମ୍ପତ୍ତି ସହ ଜନକଲ୍ୟାଣ ଉପରେ ଗୁରୁତ୍ୱ। ବିଜେପିର ସଂକଳ୍ପ ପତ୍ରରେ ଫୋକସ୍ ରାଷ୍ଟ୍ରବାଦ। ବିଜେପି କହିଛି ଆତଙ୍କବାଦ ଓ ଉଗ୍ରବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବ, ସୁରକ୍ଷା ବଳକୁ ସଶକ୍ତ କରାଯିବ, ପୂର୍ବତର ରାଜ୍ୟଗୁଡ଼ିକରେ ଅନୁପ୍ରବେଶ ରୋକିବାକୁ ନିଆଯିବ ବଳିଷ୍ଠ ପଦକ୍ଷେପ, ସମ୍ବିଧାନର ଅନୁଚ୍ଛେଦ 370 ଉଚ୍ଛେଦ ସହ ଆର୍ଟିକଲ 35A ଉଚ୍ଛେଦର ପୁରୁଣା ପ୍ରତିଶ୍ରୁତି ଦୋହରାଇଛି ବିଜେପି। ସେପଟେ କଂଗ୍ରେସ କହିଥିଲା ଦଳ କ୍ଷମତାକୁ ଆସିଲେ ଆର୍ମଡ୍ ଫୋର୍ସେସ୍ ସ୍ପେଶାଲ ପାୱାର ଆକ୍ଟ ଆପ୍ସପାରେ ସଂଶୋଧନ କରାଯିବ, ଦେଶଦ୍ରୋହ ନେଇ ଆଇପିସିରେ ଥିବା 124A ଧାରା ଉଚ୍ଛେଦ କରାଯିବ। ଚାଷୀଙ୍କ ଉପରେ ମଧ୍ୟ ବିଜେପି କଂଗ୍ରେସର ଗୁରୁତ୍ୱ ରହିଛି। ବିଜେପି ଦେଶର ସବୁ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବ, କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ୍, ସୁଧମୁକ୍ତ କିଷାନ କ୍ରେଡିଟ୍ କାର୍ଡ ଲୋନ୍, 1,00,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ସ୍ୱଳ୍ପକାଳୀନ ଋଣ। ସେପଟେ କଂଗ୍ରେସର ପ୍ରତିଶ୍ରୁତି ରହିଛି କୃଷକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ହେବ, ଚାଷୀ ଋଣ ପରିଶୋଧ ନ କରିପାରିଲେ ଫୌଜଦାରୀ ମାମଲା ଦାୟର ହେବ ନାହିଁ। ରୋଜଗାର ଓ ଦାରିଦ୍ର୍ୟ ଦୂରୀକରଣକୁ ବିଜେପି ନିଜ ସଂକଳ୍ପ ପତ୍ରରେ ସ୍ଥାନ ଦେଇଛି। ବିଜେପି କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ ପାଇଁ 1,00,000 କୋଟି ଟଙ୍କାର କ୍ରେଡିଟ୍ ଗ୍ୟାରେଣ୍ଟି, ଗରିବ ସଂଖ୍ୟା 10% ହ୍ରାସ ସହ ଛୋଟ ଦୋକାନୀଙ୍କୁ ପେନ୍ସନ୍ ପାଇଁ ଘୋଷଣା କରିଛି ବିଜେପି। ସେପଟେ କଂଗ୍ରେସ ସରକାରକୁ ଆସିଲେ 20% ଗରିବଙ୍କୁ ବାର୍ଷିକ 72,000 ଟଙ୍କା, 2020 ମାର୍ଚ୍ଚ ସୁଦ୍ଧା ସରକାରୀ ପଦବୀ ପୂରଣ, 10,00,000 ଯୁବକଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତି, ମନରେଗା 100 ଦିନ ବଦଳରେ 150 ଦିନ କାମ ପାଇଁ ଘୋଷଣା କରିଛି କଂଗ୍ରେସ। ଏହାସହ କୌଣସି ନୂଆ ଉଦ୍ୟୋଗୀ ବ୍ୟବସାୟ ଆରମ୍ଭ କଲେ ପ୍ରଥମ 3 ବର୍ଷ ପାଇଁ କୌଣସି ମଞ୍ଜୁରୀ କି ଅନୁମତିର ଆବଶ୍ୟକ ପଡ଼ିବ ନାହିଁ। 72,000 ରୁପେ ହର ସାଲ, 22,00,000 ସରକାରୀ ରୋଜଗାର। ଅଗର କିସାନ କର୍ଜା ନା ଦେ ପାଏ ତୋ ଓ କ୍ରିମିନାଲ ଅଫେନ୍ସ ନା ହୋ, ଓ ସିଭିଲ ଅଫେନ୍ସ ହୋ। ମହିଳା ସଶକ୍ତିକରଣ ନେଇ ଉଭୟ ଦଳ ସମାନ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ସରକାରୀ କ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବା, ମହିଳାଙ୍କ ପାଇଁ ଲୋକସଭା ଓ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ, ସରକାରୀ କ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବା, ଶିକ୍ଷା କ୍ଷେତ୍ରରେ ବିଜେପି ଘୋଷଣା କରିଛି 75 ମେଡିକାଲ ଓ ଇଞ୍ଜିନିୟରିଂ କଲେଜ। ସେପଟେ କଂଗ୍ରେସ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ GDPର 6% ବୃଦ୍ଧି କରିବାକୁ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।